सिल्वर सिटी कटक रे हेबो दशहरा मंडप रे पूजा पाइबे जगत जननी मां दुर्गा। जिलापाल को घोषणा परे एबे समस्तक मध्य रे बढ़ी जाइछि उत्साह। खास करी विभिन्न पूजा मंडप मध्य मां को पूजा लागि आरंभ करि दैछंती प्रस्तुति। मां को मूर्ति लागि एबे किछि मंडप रे नडा बंधा कार्य आरंभ होइछि। तेबे मूर्तिर उच्चता केते रहिबो तहा स्पष्ट होइनथिबा बेले अन्यान प्रस्तुति एबे आरंभ करि दैथिबा कहिछंती पूजा मंडप कर्मकर्ता। ଆମର ନଡ଼ାବନ୍ଧା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଆଗକୁ ଯେଉଁ ଆମର ବାଦ୍ୟ ଯନ୍ତ୍ରପତ୍ର ସେସବୁ ତ ଆମେ ଆଡ଼ଭାନ୍ସ କରିନୁ କିଛି, ସେସବୁ ହେବାର ବି ଚାନ୍ସ ନାହିଁ। ଆମର କେବଳ ଦରକାର କେମିତି ମୂର୍ତ୍ତି ତିଆରି ହେବ, ପୂଜାଟା ଭଲ ଭାବରେ ହେବ। କରୋନା ପାଇଁ କଟକଣା ଭିତରେ ଅନୁଷ୍ଠିତ ହେବ ଶାରଦୀୟ ଦୁର୍ଗା ପୂଜା। କିଛି ପୂଜା ମଣ୍ଡପ କରୋନା ମହାମାରୀକୁ ଦୃଷ୍ଟିରେ ରଖି ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମାଆଙ୍କ ଛୋଟ ମୃଣ୍ମୟୀ ମୂର୍ତ୍ତି ଗଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି। କିଛି ପୂଜା ମଣ୍ଡପରେ ବିନା ସାଜସଜାରେ କେବଳ ପରମ୍ପରା ଓ ବିଧି ରକ୍ଷା ନିମନ୍ତେ ପୂଜା କରାଯିବ। ବିଗତ ବର୍ଷ ଭଳି ଚଳିତ ଦଶହରାରେ ରହିବ ନାହିଁ ଚମକ। ନା ଦେଖିବାକୁ ମିଳିବ ସୁନାଚାନ୍ଦି ମେଢ଼, ନା ଦେଖିବାକୁ ମିଳିବ ଆକର୍ଷଣୀୟ ତୋରଣ ଓ ଆଲୋକମାଳା। କୋଭିଡ୍ ନିୟମ ଅନୁସାରେ ସରକାରଙ୍କ ଗାଇଡ୍ଲାଇନ୍ ପାଳନ କରି ପୂଜା କରାଯିବାକୁ ଥିବାରୁ ଚଳିତ ବର୍ଷ ପୂଜାର ବଜେଟ୍ଠାରୁ ଆରମ୍ଭ କରି ସବୁକିଛିରେ କାଣ୍ଟଛାଣ୍ଟ କରିଛନ୍ତି ପୂଜା କମିଟି। କିନ୍ତୁ ଗୋଟେ କଥା ହେଉଛି ବିସର୍ଜନ। ବିସର୍ଜନଟା ଯଦି ଗୋଟାଏ ଦିନରେ ହୁଏ ତାହେଲେ ବହୁତ ମାନେ ଭିଡ଼ ଫିଡ଼ ଭଲମନ୍ଦ ହେବ। ଯଦି ଚାରିଦିନ ହୁଏ ଆଉ ଚାରିଟା ଜୋନ୍ କରିକିନା ଯଦି ଆମକୁ ସରକାର ଯଦି ଆମର ପ୍ରଶାସକ ଯଦି କରିଦିଅନ୍ତି ଭାଗ ଭାଗ କରିଦିଅନ୍ତି ତାହେଲେ ସୁବିଧା ହୁଅନ୍ତା, ଭିଡ଼ କମିଯିବ। ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ପୂଜା କମିଟି ମାନେ ସତ, ଏବେ ବି ମନରେ ରହିଛି ଅନେକ ଦ୍ୱନ୍ଦ୍ୱ। ଆସନ୍ତା ଦୁଇ ଦିନ ମଧ୍ୟରେ କମିଶନରେଟ୍ ପୁଲିସ ପୂଜା କମିଟିକୁ ନେଇ ବୈଠକ ଡକାଯିବାର ସମ୍ଭାବନା ରହିଛି। ଏହି ବୈଠକ ପରେ ସମସ୍ତ ଦ୍ୱନ୍ଦ୍ୱ ଦୂର ହେବ ବୋଲି ଆଶା କରାଯାଉଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।